ଜୟ ଜଗନ୍ନାଥ ସାଙ୍ଗମାନେ, ରାଧେ ରାଧେ। ଆଉ welcome କରୁଛି ଆଉ ଗୋଟେ ମିନି ବ୍ଲଗ୍କୁ, ମନୀଷା କ୍ରିଏସନ୍କୁ। ଏଇଠି ମୁଁ ଆଜି ଥିଲା ଶୁକ୍ରବାର। ଆକ୍ଚୁଆଲି ମୋର ଟିକେ ବ୍ଲଗ୍ ପଛୁଆ ଚାଲିଛି। ଆଜି ଥିଲା ଶୁକ୍ରବାର। ଶୁକ୍ରବାର ପାଇଁ ଆଜି ମୁଁ ପ୍ରିପେୟାର କରୁଥିଲି ଟିକେ ପଖାଳ। ପଖାଳ ଖାଇବା ପାଇଁ ଆଜି ମୁଁ ପୋଡ଼ାପୋଡ଼ି ଟିକେ କରିବି ବୋଲି ଗଲି, ପୋଟଳ ଟିକେ ପୋଡ଼ିବା ପାଇଁ ଆଉ ପଖାଳ ପ୍ରିପେୟାର କରିବା ପାଇଁ। ପଖାଳ ତ ଆକ୍ଚୁଆଲି ଯାହା ଭାତ ଅଳ୍ପ ଟିକେ ବଳେ, ସେଇଟା ତ ହେବନି। ତେଣୁକରି ମୁଁ ଟିକେ ଗରମ ଭାତ ବସେଇକି, ମୋତେ ଟିକେ ମିଶେଇକି ଗରମ ଆଉ ବାସି ମିଶେଇକି ପଖାଳଟା ଖାଇଲେ ଭଲ ଲାଗେ। ତେଣୁକରି ଛୁଆ 2 ଜଣ ଆଉ ମୁଁ 3 ଜଣ ଯେହେତୁ ଥିଲୁ, ଆଉ କେହି ନଥିଲେ ଘରେ, ତେଣୁକରି ଭାବିଲି କି ଆଜି ଟିକେ ପଖାଳ କରିଦେବି ଆଉ ସମସ୍ତେ ପଖାଳ ଖାଇଦେବୁ। ଏଇଠି ମୋର ଭାତ ବି ହେଇଗଲା, ଆଉ କାଲିର ଭାତ ଟିକେ ବଞ୍ଚିଥିଲା, ତାକୁ ପଖାଳ କରିଥିଲି। ତା ଦେହରେ ଟିକେ କିଛି ଭାତ ମିଶାଇଦେଲି। ଝିଅ ଖାଇବ ପଖାଳ କିନ୍ତୁ ପୁଅ ଖାଇବନି, ତେଣୁକରି ତା ପାଇଁ ଗରମ ଲେଖିଲି। ଆମେ 2 ଜଣ ପଖାଳ ଖାଇବୁ, ତେଣୁକରି ଗରମ ଆଉ ବାସି ପଖାଳ ଟିକେ ମିଶେଇକି ତାକୁ ପ୍ରିପେୟାର କଲି ପଖାଳ। ଆଉ ଟିକେ ଦହି ଫହି ପକେଇକି ଖାଇଲେ ଟିକେ ଭଲ ଲାଗେ। ଆକ୍ଚୁଆଲି ଗରମ ବି ଜୋରରେ ହେଉଛି ଏଇଖିଣା କେଉଁଝରରେ, ଯଦିଓ ଏତେ ଗରମ ନାହିଁ କିନ୍ତୁ ହେଉଛି। କିନ୍ତୁ ଏଇ ଟାଇମ୍ରେ ଟିକେ ପଖାଳ ଖାଇବାକୁ ଭଲ ଲାଗେ। ମୁଁ ଯାହା ପୋଡ଼ାପୋଡ଼ି କରେ, ଏଇଭଳିଆ ମୋର ଗୋଟେ ଜାଲି ଅଛି, ସେ ଜାଲିଟାକୁ ଥୋଇକି ତା ଦେହରେ ପୋଡ଼ାପୋଡ଼ି କରେ। ଆକ୍ଚୁଆଲି ସେଥିରେ ଏଇ ପୋଟଳଟା, ମୋତେ ପୋଟଳ ପୋଡ଼ା ଭାରି ଭଲ ଲାଗେ। ପୋଟଳକୁ ଟିକେ ଫଟେଇ ଦେଇକି ତାକୁ ଏଇଭଳିଆ ଜାଲିରେ ଟିକେ ସ୍ଲୋ ଆଞ୍ଚରେ ଥୋଇ ଥୋଇ ପୋଡ଼ିବେ, ସେ ଭଲ ଭାବେ ସିଝିବ। ଆଉ ତାକୁ ଟିକେ ରସୁଣ ଫସୁଣ ଦେଇକି, କଞ୍ଚା ଲଙ୍କା ରସୁଣ ଛେଚି ଦେବେ ପୋଟଳଟାକୁ, ଆହୁରି ଟେଷ୍ଟ ହେବ। ଆଜି ଥିଲା ଶୁକ୍ରବାର, ଯେହେତୁ ସମର ଭେକେସନ୍ ଚାଲିଛି, ପିଲାମାନେ ଦିନ ଯାକ ବି ବୋର୍ ହେଉଛନ୍ତି, ତେଣୁକରି ସେମାନେ ଏଠି ତାଙ୍କର କ୍ୟାରମ୍ ଖେଳୁଛନ୍ତି। ଦିନ ରାତି ତ ଖେଳ ଚାଲିଛି, ଆଉ କ'ଣ ପାଠପଢ଼ା ତ ନାହିଁ। ସମର ଆକ୍ଚୁଆଲି ଛୁଆ ଘରେ ରହିଲେ ବହୁତ ହଇରାଣ କରୁଛନ୍ତି। ଆଉ ମୋର ଏଇଟା ଥିଲା ଅଫଲାଇନ୍ ଷ୍ଟୋର୍। ଆପଣମାନେ ଜାଣିଛନ୍ତି, ମୋର ମନୀଷା ହ୍ୟାଣ୍ଡଲୁମ୍ ନାମରେ ଗୋଟେ ଷ୍ଟୋର୍ ଅଛି। ଅନଲାଇନ୍ ବି ଅଛି, ଅଫଲାଇନ୍ ବି ଅଛି। ଆପଣ ଚାହିଁଲେ ଅନଲାଇନ୍ ବି ନେଇପାରିବେ, ଅଫଲାଇନ୍ ବି ଯେଉଁମାନେ କେଉଁଝରରେ ଅଛନ୍ତି ଆସିକି ନେଇପାରିବେ। ଏଠି ମୁଁ ଭିଡ଼ିଓ ତିଆରି କରିବା ପାଇଁ କିଛି ଶାଢ଼ୀ ବାଛିକି ରଖୁଥିଲି, ଯେଉଁଟାକି ଲୋ ପ୍ରାଇସ୍ର ସମ୍ବଲପୁରୀ ଶାଢ଼ୀ। ତାପରେ ଜଣେ କଷ୍ଟମର ଆସିକି ଅଫଲାଇନ୍ ଷ୍ଟୋରରେ ପହଞ୍ଚି ଯାଇଥିଲେ, ତାଙ୍କୁ ବି ଟିକେ ଶାଢ଼ୀ ଦେଖାଦେଖି କଲି। ଯେହେତୁ ରଜ ସାବିତ୍ରୀ ଚାଲିଛି ଆଉ ବହୁତ ଅନଲାଇନ୍ ବି ସେଲ୍ ଚାଲିଛି, ଅଫଲାଇନ୍ ବି ସେଲ୍ ଚାଲିଛି। ଯେଉଁମାନେ ଅଫଲାଇନ୍ ଅନଲାଇନ୍ ନେଇପାରୁନାହାନ୍ତି, ସେମାନେ ଅଫଲାଇନ୍ ଘରୁ ଆସିକି ନେଇଯାଉଛନ୍ତି। ତେଣୁକରି ଏଇଭଳିଆ କଷ୍ଟମର ଆସିଯାଇଥିଲେ, ତାଙ୍କ ସହିତ ବି, ସେ ଯେହେତୁ ମୋର ବହୁତ ଖାସ୍ ଲୋକ, ତେଣୁକରି ତାଙ୍କ ସହିତ ଘଣ୍ଟେ ଘଣ୍ଟେ ସମୟ ଗଲା ପରେ ମୁଁ ଏଠି ରେଡ଼ି କରିକି ପଖାଳ, ପୋଟଳ ଫୋଟଳ ଦଳାଦଳି କରିକି, ଝିଅ ତାର ଆଳୁ ଚକଟା ଖାଇଲା, ଯେଉଁ ଆଳୁ ସିଝେଇଥିଲି, ମୁଁ ମୋର ପୋଟଳ ଟମାଟୋ ସବୁ ଚକଟା ଚକଟି କରିକି ଖାଇଲି। ଏଇଭଳିଆ ଆଜିର ଦିନଟି କଟିଲା। ପୁଣି ଦେଖା ହେବ ନେକ୍ସଟ ମିନି ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।